ଆଜ୍ଞା ନମସ୍କାର। ସାରା ବିଶ୍ୱରେ କରୋନାର ଆତଙ୍କ ଖେଳି ଯାଇଥିଲା ବେଳେ ଭାରତ ବର୍ଷରେ ମଧ୍ୟ କରୋନାର ଭୟାବହତା ଦେଖିବାକୁ ମିଳିଛି ଏବଂ ସେହି ପରିପ୍ରେକ୍ଷୀରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦିନିକିଆ କର୍ଫ୍ୟୁ ଘୋଷଣା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 22 ତାରିଖ ଠାରୁ 29 ଯାଏଁ ଲକଡାଉନ୍ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଆଜି ତାର ପ୍ରଥମ ଦିନ ଥିଲା। ଆଜିର ପ୍ରଥମ ଦିନରେ ଏଇ ଯେଉଁ ଦିନିକିଆ କର୍ଫ୍ୟୁ ପୂର୍ଣ୍ଣ ସଫଳତା ହାସଲ କରିଛି ଏବଂ ଜନସାଧାରଣ ବହୁ ନିଷ୍ଠାର ସହିତ ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ଆନ୍ତରିକତାର ସହିତ ଏହାକୁ ପାଳନ କରିଛନ୍ତି। ଯେଉଁ ଯେଉଁ ସମୟରେ କରୋନାର ଆତଙ୍କ ସୃଷ୍ଟି ହେବା ପରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ବା ଅନୁରୋଧ କରାଯାଇଛି ଜନସାଧାରଣଙ୍କ ପାଇଁ, ସେମାନେ ଜନସାଧାରଣ ଏହାକୁ ବହୁ ନିଷ୍ଠାର ସହିତ ଏବଂ ଆନ୍ତରିକତାର ସହିତ ଏହି ସବୁ ନିର୍ଦ୍ଦେଶନାମା ବା ଅନୁରୋଧକୁ ରକ୍ଷା କରିଛନ୍ତି। ଯେହେତୁ କରୋନାର କୌଣସି ବିକଳ୍ପ ବା ଔଷଧ ଏଯାବତ୍ ଉଦ୍ଭାବନ ହେଇପାରିନାହିଁ, ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ଗୋଟିଏ ଏକମାତ୍ର ପନ୍ଥା ହେଇଯାଇଛି। କିନ୍ତୁ ଅପରପକ୍ଷରେ ସରକାର ମଧ୍ୟ କରୋନା ମୁକାବିଲା ପାଇଁ ଠୋସ୍ ପଦକ୍ଷେପ ନେବା କଥା। ଯେମିତି କୌଣସି ଲୋକକୁ କରୋନା ହେବାର ହେଇଛି ବୋଲି ଆଶଙ୍କା କରିବା, ହେବାର ଆଶଙ୍କା ଅଛି, ତାକୁ ଆମେ ଟ୍ରିଟମେଣ୍ଟ କେମିତି କରିବା? ଯଦି ତାଙ୍କୁ ସିଧାସଳଖ ଆମେ ମେଡ଼ିକାଲ ନେବା ବା ସେ ମେଡ଼ିକାଲ ଯାଇ ଚିକିତ୍ସିତ ହୁଅନ୍ତି, ତାହେଲେ ଶହ ଶହ ହଜାର ହଜାର ଲୋକଙ୍କର ସଂସ୍ପର୍ଶରେ ଆସିବେ ଏବଂ ଏଇ ଯେଉଁ କରୋନା ଭୂତାଣୁ କୋଭିଡ଼-19 ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସରକାର ଏ ଦିଗରେ ବି ପଦକ୍ଷେପ ନେବାର ଆବଶ୍ୟକ ଅଛି। ଯେମିତି ଟୋଲ୍ ଫ୍ରି ନମ୍ବର କରିପାରନ୍ତି ଏବଂ ସେଇ ନମ୍ବରରେ ଯୋଗାଯୋଗ କରି ଏବଂ ସରକାରୀ ଉଦ୍ୟମରେ ସେ ଲୋକକୁ ନେଇ ଯେଉଁ ଆଇସୋଲେସନ୍ ୱାର୍ଡ଼ ସବୁ ବ୍ୟବସ୍ଥା କରାହେଇଛି ମେଡ଼ିକାଲ ମାନଙ୍କରେ, ସେଇଠି ରଖି ଟ୍ରିଟମେଣ୍ଟ କଲେ ଏହାର ଭୟ ବ୍ୟାପିବା କମିବ। ଏବଂ ସରକାର ମଧ୍ୟ ଘୋଷଣା କରିବା ଦରକାର କେଉଁ କେଉଁ ମେଡ଼ିକାଲ, କେଉଁ କେଉଁ ସ୍ଥାନରେ ଏସବୁ ଚିକିତ୍ସା ଉପଲବ୍ଧ ଅଛି। ଆମ ଦେଶରେ ବର୍ତ୍ତମାନ କିଟ୍ସ ଯେଉଁ ପରୀକ୍ଷଣ ପାଇଁ କିଟ୍ସ କେତେ ଉପଲବ୍ଧ, କେତେ ଲୋକ ଏଯାବତ ଆକ୍ରାନ୍ତ ହେଲେଣି ଏବଂ କେଉଁଠି କେଉଁଠି ୟାକୁ ମାନେ ୟାର ଚିକିତ୍ସା ହେଇପାରୁଛି, ସେସବୁ ଏଇ ପ୍ରଚାର ପ୍ରସାର କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଲକଡାଉନ୍ କାର୍ଯ୍ୟକ୍ରମ ହେଉ ବା କର୍ଫ୍ୟୁ ସମୟରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଯେହେତୁ ଅଛି, ଯେଉଁ ଲୋକଙ୍କର ସାଧାରଣ ଆବଶ୍ୟକତା ଗ୍ରୋସରୀ କୁହନ୍ତୁ ବା ପନିପରିବା କୁହନ୍ତୁ, ଗତ ସନ୍ଧ୍ୟାରେ ଆମେ ଦେଖିଥିଲୁ ପରିବା ମାର୍କେଟ ଏବଂ ଗ୍ରୋସରୀ ଦୋକାନରେ ଯେଉଁଭଳି ଭାବରେ ଭିଡ଼ ଲାଗିଥିଲା, ଏହା କୋରୋନା ବ୍ୟାପିବା ପାଇଁ ଅଧିକ ସହାୟକ ହେବ। ତେଣୁ ସରକାର ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନରେ ଅଧିକ ତୀକ୍ଷ୍ଣ ନଜର ରଖିବା ଆବଶ୍ୟକ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ୱିକେର ସେକ୍ସନ୍, ଗରିବ ଲୋକ, ଦିନ ମଜୁରିଆ, ଯିଏ ପ୍ରତିଦିନ ଖଟିଲେ ତା ପରିବାରକୁ ଦାନା ଦେଉଥିଲା, ସେଇଭଳି ଗରିବ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଆମର କଟକଣା ଫଳରେ ସେମାନଙ୍କର ଜୀବିକା ହରାଇ ଦେଇଛନ୍ତି। ତେଣୁ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟ କିଛି ଆର୍ଥିକ ସହାୟତା ସେଇ ଦିନ ମଜୁରିଆ, ଖଟିଖିଆ ବା କ୍ଷୁଦ୍ର ବେପାରୀ, ଯେଉଁମାନେ ରାସ୍ତା କଡ଼ରେ ବସି ସେମାନଙ୍କର ବେପାର କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ଘୋଷଣା କଲେ ସେମାନେ ନିଜର ଜୀବିକା ନିର୍ବାହ କରିପାରନ୍ତେ। ଆଉ ସବୁଠୁ ବଡ଼ କଥା, ଦୁଃଖର ବିଷୟ ହେଉଛି ଏଯାବତ୍ ମଦ ଦୋକାନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇ ନାହିଁ। ତେଣୁ ସରକାରଙ୍କୁ ଆମେ ଏଇ ମାଧ୍ୟମରେ ନିବେଦନ କରିବୁ ଯେ ଯେଉଁ ଯେତେ ସବୁ ମଦ ଦୋକାନ ଅଛି, ଦେଶୀ ଭାଟି କୁହନ୍ତୁ ବା ବିଦେଶୀ ମଦ ଦୋକାନ କୁହନ୍ତୁ, ଏ ଯେଉଁ କରୋନା ସମୟରେ ସେସବୁ ଦୋକାନମାନଙ୍କୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଏବଂ ଆହୁରି ଅଧିକ କଠୋର ପଦକ୍ଷେପ ନିଅନ୍ତୁ, ଆମେ ଯେଭଳି ଭାବେ କରୋନାକୁ ମୁକାବିଲା କରିପାରିବା। ଧନ୍ୟବାଦ।